ପିଲାମାନେ ଋତୁ ବଦଳେ ଆଲୋଚନା କରିବା। ପୃଥିବୀର ପରିକ୍ରମଣ ଗତିକୁ ବାର୍ଷିକ ଗତି କୁହାଯାଏ। ପିଲାମାନେ ପୃଥିବୀ ଯେଉଁ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଅଛି ସେହି ଘୂର୍ଣ୍ଣନ କରିବାକୁ ତାକୁ 365 ଦିନ ବା 365 ଦିନ ଲାଗୁଅଛି। ଏଣୁ ତାକୁ ବାର୍ଷିକ ଗତି ମଧ୍ୟ କୁହାଯାଏ। ତୁମେମାନେ ଜାଣିଛ ଗୋଟିଏ ବର୍ଷ ଯେ 365 ଦିନ। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବା ସମୟରେ 23.1/2 ଡିଗ୍ରୀ କୋଣ କରିକି ସେ ରହିଥାଏ। ଏବଂ ପିଲାମାନେ ତୁମେ ଗ୍ଲୋବରେ ଦେଖିଥିବ ଠିକ୍ ମଝି ଭାଗରେ କି ଯେଉଁ ଗୋଟେ ମୋଟା ମୋଟା ଗାର ଦିଆଯାଇଛି ବା ଚିହ୍ନ ଦିଆଯାଇଛି ତାକୁ ଆମେ କହୁଛୁ ବିଷୁବ ରେଖା। ଆଉ ଟିକେ ଉପର ଶ୍ରେଣୀକୁ ଗଲେ ଜାଣିବ ଯେଉଁ କାଳ୍ପନିକ ରେଖା ପୃଥିବୀକୁ ସମାନ 2 ଭାଗ କରିଅଛି ତାକୁ ବିଷୁବ ରେଖା କୁହାଯାଏ। ଏଇଟା କଳ୍ପନା କରାଯାଇଛି। ବିଷୁବବୃତ୍ତର ଉତ୍ତର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ମନେ ରଖିବ, ଜୁନ୍ 21 ତାରିଖରେ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତିଟା ସବୁଠାରୁ ବଡ଼ ହୁଏ। ଏବଂ ଆମ ଭାରତରେ 6ଟି ଋତୁ ଅନୁଭୂତ ହୁଏ। ମନେ ରଖିବ ପିଲାମାନେ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏହି କ୍ରମରେ ସେମାନେ ପୃଥିବୀକୁ ଆସିଥାନ୍ତି। ପ୍ରଥମେ ଗ୍ରୀଷ୍ମ, ତାପରେ ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ମନେ ରହିବ ନା ପିଲାମାନେ? 6ଟି ଋତୁ ହେଲା। ପ୍ରଥମ ଋତୁ ହେଉଛି ଗ୍ରୀଷ୍ମ ଋତୁ, ଦ୍ୱିତୀୟରେ ବର୍ଷା, ତୃତୀୟରେ ଶରତ, ଚତୁର୍ଥରେ ହେମନ୍ତ, ପଞ୍ଚମରେ ଶୀତ, ଷଷ୍ଠରେ ବସନ୍ତ। ତମେ ଜାଣିଛ ବସନ୍ତ ଋତୁକୁ ଯେଉଁ ଋତୁରାଜ କୁହାଯାଏ ନାଇଁ କି? ତମେ ଏହାକୁ ବାରମ୍ବାର ପଢ଼ିବ ଆଉ ମନେ ରଖିବ। ଏବେ ପିଲାମାନେ ବିଭିନ୍ନ ଋତୁକୁ ଟିକେ ଅନୁଭବ କରିବା। ପିଲାମାନେ ବସନ୍ତ ଋତୁ ଦେଖ ଚାରିଆଡ଼େ ସବୁଜ ହୋଇଥାଏ, କୋଇଲି ଗୀତ ଗାଉଥାଏ, ମଳୟ ପବନ ବହୁଥାଏ। ଆଉ ଗ୍ରୀଷ୍ମ ଋତୁରେ ଜାଣିଛ ଟାଣ ଖରା ହୁଏ, ଜଳ ଅଧିକ ବାଷ୍ପ ହୁଏ, ନଦୀ ନାଳ ପୋଖରୀ ସବୁ ଶୁଖିଯାଏ। ଶୀତ ଋତୁରେ ହାଡ଼ ଭଙ୍ଗା ଶୀତ ହୁଏ, ଆମେ ସବୁ ଶୀତ ବସ୍ତ୍ର ବ୍ୟବହାର କରୁ। ଏବଂ ଶରତ ଋତୁରେ କ'ଣ ହୁଏ ପିଲାମାନେ? ଚାରିଆଡ଼େ ନିର୍ମଳ ଦେଖାଯାଏ। ଆକାଶରେ ଆଉ କଳାହାଣ୍ଡିଆ ମେଘ ନଥାଏ, ଧଳା ଧଳା ମେଘ ଥାଏ, ଆଉ ଚାରିଆଡ଼େ ନିର୍ମଳ ଦେଖାଯାଏ, ପରିଷ୍କାର ଦେଖାଯାଏ। ତାପରେ ପିଲାମାନେ ହେମନ୍ତ ଋତୁ। ହେମନ୍ତ ଋତୁରେ କ'ଣ ହୁଏ? ରାତିରେ ଶିଶିର ପଡ଼େ। ତୁମେ ଛବିରେ ଦେଖିପାରୁଥିବ କେମିତି ଗଛ ଲତାରେ ଶିଶିର ଲାଗିଛି। ଆଉ ବର୍ଷାକୁ ତ ତୁମେ ଭଲ ଭାବରେ ଜାଣିଛ କେମିତି ଘନ ଘନ ବର୍ଷା ହୁଏ, ବାରମ୍ବାର ବର୍ଷା ହୁଏ, ନଦୀ ନାଳ ପୋଖରୀରେ ଜଳ ଭରିଯାଏ। ବର୍ଷା ଛାଡ଼ିଗଲା ପରେ ଆକାଶରେ ବେଳେବେଳେ ଇନ୍ଦ୍ରଧନୁ ଦେଖାଯାଏ, ଚାରିଆଡ଼େ କାଦୁଅ ପଚ ପଚ ହୁଏ। ଏବେ ଜାଣିବା ବହି ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର କ ପ୍ରଶ୍ନ, ପୃଥିବୀର ଅକ୍ଷ କକ୍ଷତଳ ସହିତ 23.1/2 ଡିଗ୍ରୀ ଢଳି ନ ରହିଲେ କି ପ୍ରଭାବ ପଡ଼ିବ ଦେଖିବା। ଉତ୍ତର, ପୃଥିବୀ ଅକ୍ଷ କକ୍ଷତଳ ସହିତ 23.1/2 ଡିଗ୍ରୀ ଢଳି ନ ରହିଲେ ଉଭୟ ମେରୁ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ଋତୁ ଓ ସମାନ ତାପ ଅନୁଭୂତ ହେବ। ଖ ନମ୍ବର ପ୍ରଶ୍ନକୁ ଯିବା, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୂରିଲେ କ'ଣ ହେବ? ଉତ୍ତର, ପୃଥିବୀ ସୂର୍ଯ୍ୟ ଚାରିପାଖରେ ନ ଘୂରିଲେ ଋତୁ ପରିବର୍ତ୍ତନ ହେବ ନାହିଁ ପିଲାମାନେ, ଯେକୌଣସି ଗୋଟିଏ ହିଁ ଋତୁ ହୋଇକି ଥିବ। 2 ନମ୍ବରକୁ ଯିବା, କାରଣ କ'ଣ ଲେଖିବା। ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଉତ୍ତର ଲେଖିବା, ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। କାରଣ ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ହୋଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥିବାରୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ଖ ନମ୍ବର ପ୍ରଶ୍ନ, ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ, ଏହାର କାରଣ କ'ଣ? ଉତ୍ତର, ମାର୍ଚ୍ଚ ମାସରେ ଉଭୟ ମେରୁ ସୂର୍ଯ୍ୟଠାରୁ ସମାନ ଦୂରତାରେ ରହିଥାଏ। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ମାର୍ଚ୍ଚ ମାସ ବେଳକୁ ବସନ୍ତ ଋତୁ ହୋଇଥାଏ। ଏହି କାରଣରୁ ମାର୍ଚ୍ଚ ମାସରେ ଓଡ଼ିଶାରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ଗ ନମ୍ବର ପ୍ରଶ୍ନ, ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ହୁଏ ନାହିଁ କାହିଁକି? ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉତ୍ତର ମେରୁ ସୂର୍ଯ୍ୟଠାରୁ ସମାନ ଦୂରରେ ରହିଥାନ୍ତି। ଫଳରେ ଉଭୟ ଗୋଲାର୍ଦ୍ଧରେ ସମାନ ତାପ ଅନୁଭୂତ ହୁଏ। ତେଣୁ ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ଶୀତ ହୁଏ ନାହିଁ। ଘ ନମ୍ବର ପ୍ରଶ୍ନ, ଡିସେମ୍ବର ମାସରେ ପଶମ ବସ୍ତ୍ର ପିନ୍ଧାଯାଏ। କାରଣ କ'ଣ? ନା ଡିସେମ୍ବର ମାସରେ ପୃଥିବୀର ଉତ୍ତର ମେରୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଇଥିବାରୁ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ତେଣୁ ଲୋକମାନେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପଶମ ବସ୍ତ୍ର ପିନ୍ଧିଥାନ୍ତି। ଆଶା କରୁଛି ପିଲାମାନେ ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ ଲାଇକ୍ଟି ନିଶ୍ଚିତ କରିବ।
तीन नंबर को जीवा शून्य स्थान पूरण कर। क पृथ्वीर डैश कक्षतल सहित कोण 23.1 2 डिग्री अंकन करिथाए। उत्तर कौन हम पे अक्ष। ख नंबर पृथ्वी सूर्य चारिपाखरे थरे घूरी आसवा डैश दिन समय निए। सूर्य चारिपाखरे घूरवा 365 दिन समय निए। ग नंबर ऋतु परिवर्तन पृथ्वीर डैश गति जोगु संभव होता है पिला माने एटा वार्षिक गति जोगु बा परिक्रमण गति जोगु। ऋतु परिवर्तन पृथ्वीर डैश गति जोगु वार्षिक गति जोगु होता है नहीं। 4 नंबर को जीवा पार्थक्य दर्शाओ आवर्तन आ परिक्रमण। आवर्तन रे लिखिबा पृथ्वी निजर चारिपटे घूरवा को पृथ्वीर आवर्तन गति कहती। परिक्रमण रे लिखिबा पृथ्वी सूर्य चारिपटे घूरवा को परिक्रमण गति कहती। से भाया 2 रे आवर्तन 2 रे लिखिबा पृथ्वीर आवर्तन काल 1 दिन बा 24 घंटा। परिक्रमण रे लिखिबा पृथ्वीर परिक्रमण काल 1 वर्ष बा 365 दिन। आवर्तन रे 3 नंबर लिखिबा पृथ्वीर आवर्तन जोगु दिन राति हुए। परिक्रमण रे लिखिबा पृथ्वीर परिक्रमण जोगु ऋतु परिवर्तन हुए। एबे जीवा वार्षिक गति और आह्निक गति। वार्षिक गति रे लिखिबा पृथ्वी निज कक्षपथरे सूर्यंक चारिपाखरे 365 दिन रे थरे बुली थाए। एहाकु पृथ्वीर वार्षिक गति कहा जाए। आह्निक गति रे लिखिबा पृथ्वी निज अक्ष चारिपाखरे 24 घंटा रे बा 1 दिन रे थरे घूरे। एहाकु पृथ्वीर आह्निक गति कहा जाए। वार्षिक गति 2 नंबर पॉइंट रे लिखिबा वार्षिक गति जोगु पृथ्वीर ऋतु परिवर्तन हुए। आह्निक गति रे लिखिबा आह्निक गति जोगु पृथ्वी रे दिन राति हुए। यही भली तुम पार्थक्य लिख पिला माने पार्थक्य कहले दी जनक मध्य अलग अलग कौन रही सेटा हूँ पार्थक्य। गोटे भिडियो रे तुमर संपूर्ण विषयर प्रश्न उत्तर एवं अधिक प्रश्न उत्तर मध्य दि जाइछि पिला माने। एणु भिडियोटी को आरंभ रु शेष पर्यंत निश्चित देखिबो। जिबा परवर्ती प्रश्न को। 5 नंबर केउ उक्ति ठीक ता पाखरे ठीक चिन्ह देवा। उत्तर मेरु सूर्यंक आड़कू ढली रही बेले दक्षिण गोलार्धरे ग्रीष्म ऋतु होता है। भूल कथा। ख नंबर ग्रीष्म ऋतुरे राति बड़ दिन सान। ग्रीष्म ऋतुरे राति बड़ दिन सान भूल कथा। ओल्टा कथा कही से दिन बड़ राति सान हुए। ग नंबर पृथ्वीर मध्य भाग में टणा जाइथिबा काल्पनिक रेखा को विषुव वृत्त कहती। ठीक कथा।